ଭାଙ୍ଗିଲା ସୂର୍ଯ୍ୟଙ୍କ ବଡ଼ ଅଂଶ, ପୃଥିବୀକୁ ମାଡ଼ି ବସିବ କି ବଡ଼ ବିପଦ, ଲୋପ ପାଇଯିବ କି ଜୀବସତ୍ତା। ପୃଥିବୀରେ ଜୀବସତ୍ତାର ମୂଳ ଆଧାର ହେଉଛି ସୂର୍ଯ୍ୟ। ସୂର୍ଯ୍ୟରୁ ସର୍ବଦା ଉଚ୍ଚ ଶକ୍ତି ସମ୍ପନ୍ନ ଶିଖା ନିର୍ଗତ ହେଉଥାଏ, ଏହାଦ୍ୱାରା ପୃଥିବୀରେ ଯୋଗାଯୋଗ ଉପରେ ପ୍ରଭାବ ପଡ଼େ। ସୂର୍ଯ୍ୟର ଏକ ବଡ଼ ଅଂଶ ଏବେ ଭାଙ୍ଗି ଅଲଗା ହୋଇଯାଇଛି, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ବିଶ୍ୱର ମହାକାଶ ବୈଜ୍ଞାନିକମାନେ, ଏବଂ ଏହା ବୈଜ୍ଞାନିକମାନଙ୍କର ଚିନ୍ତାର କାରଣ ପାଲଟିଛି। ଭାଙ୍ଗି ଯାଇଥିବା ଅଂଶ ଘୂର୍ଣ୍ଣି ବଳୟ ପରି ସୂର୍ଯ୍ୟର ଚତୁର୍ପାର୍ଶ୍ୱରେ ଘୁରି ବୁଲୁଛି। ନାସାର ଜେମ୍ସ ୱେବ୍ ଟେଲିସ୍କୋପ୍ ଏହି ଘଟଣାକୁ ରେକର୍ଡ କରିଛି। ଗତ ସପ୍ତାହରେ ସ୍ପେସ୍ ୱେଦର ଫୋରକାଷ୍ଟର ଡକ୍ଟର ତମିତା ସ୍କୋପ୍ ଏହି ଘଟଣାର ଭିଡିଓ ଟ୍ୱିଟରରେ ସେୟାର କରିଥିଲେ। ଉତ୍ତର ମେରୁ ନିକଟରେ ସୂର୍ଯ୍ୟର ଏକ ଅଂଶ ମୁଖ୍ୟ ଫିଲାମେଣ୍ଟରୁ ଭାଙ୍ଗି ଅଲଗା ହୋଇଛି। ସୂର୍ଯ୍ୟର ଗତିରେ ପରିବର୍ତ୍ତନକୁ ନେଇ ଏପରି ହୋଇଥାଇପାରେ ବୋଲି କହିଛନ୍ତି ତମିତା। ୟୁଏସ୍ ନ୍ୟାସନାଲ୍ ସେଣ୍ଟର ଫର୍ ଆଟମୋସ୍ଫିୟରିକ୍ ରିସର୍ଚ୍ଚର ସୋଲାର ଫିଜିସିଷ୍ଟ ସ୍କଟ୍ ମ୍ୟାକିନ୍ଟୋସ୍ ଦୀର୍ଘ ଦଶନ୍ଧି ଧରି ସୂର୍ଯ୍ୟ ଉପରେ ଗବେଷଣା କରୁଛନ୍ତି। ସୋଲାର ଫିଲାମେଣ୍ଟ ବା ସୌର ଶିଖା ଭାଙ୍ଗିବା ପରେ ଏଭଳି ବଳୟ କେବେ ଆଗରୁ ଦେଖାଯାଇ ନଥିଲା ବୋଲି ସେ କହିଛନ୍ତି। ନାସା ଅନୁସାରେ ମଧ୍ୟ ବର୍ତ୍ତମାନର ଘଟଣା ଚିନ୍ତାଜନକ, ଏଥିପାଇଁ ସୂର୍ଯ୍ୟ ଉପରେ 24 ଘଣ୍ଟା ନଜର ରଖାଯାଇଛି। ସ୍ପେସ୍ ୱେଦର .com ର ଏକ ରିପୋର୍ଟ ଅନୁସାରେ ଗତ ମଙ୍ଗଳବାର ଅଲଗା ହୋଇଯାଇଥିବା ଏହି ସୋଲାର ଫିଲାମେଣ୍ଟ ଯୋଗୁଁ ପାସିଫିକ୍ ଓସନର ଏକ ସର୍ଟୱେଭ୍ ରେଡିଓ ମଧ୍ୟ ନିଷ୍କ୍ରିୟ ହୋଇଥିଲା। ତେବେ କେଉଁ କାରଣ ଯୋଗୁଁ ସୂର୍ଯ୍ୟର ଏହି ଅଂଶ ଅଲଗା ହୋଇଛି ବା ଭାଙ୍ଗିଛି ଏବଂ ବ୍ରହ୍ମାଣ୍ଡ ଉପରେ ଏହାର କ'ଣ ପ୍ରଭାବ ପଡ଼ିପାରେ, ଏହାକୁ ନେଇ ଗବେଷଣା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।